జగన్నాథ్ నమస్కార్ ప్రదర్శవంతు ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୁଖ ପର୍ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ୍ ପ୍ରିୟ ଦର୍ଶକ ବନ୍ଧୁ ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲ୍କୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଜି ଆମେ ଜାଣିବା 1 ଜାନୁଆରୀ 2023 ମସିହା ଠାରୁ 31 ଜାନୁଆରୀ 2023 ମସିହା ୟାନି ଜାନୁଆରୀ ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ ମାସଟି କେମିତି କଟିବ ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି ମାସଟି ଅତି ଉତ୍ତମ ରହିବ ବାସ୍ ନିଜ ଉପରେ ନିର୍ଭର କରୁଛି ଆପଣ କେତେ ତତ୍ପର ହେଉଛନ୍ତି ତତ୍ପର ସହିତ କେତେ କାର୍ଯ୍ୟ କରିପାରୁଛନ୍ତି ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ନିଶ୍ଚିତ ଲାଭବାନ ହେବେ କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ କିନ୍ତୁ ଅସନ୍ତୁଷ୍ଟତା ନ ହେବା ଦରକାର ଧନର ଆଦାନ ପ୍ରଦାନରେ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେଉଛି ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ସହଯୋଗତା ପ୍ରାପ୍ତି ହେବ ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି ଆପଣ ଇଗୋ ଆପଣଙ୍କୁ କଷ୍ଟସାଧ୍ୟ ଦେଖା ଦେଇପାରେ ଗୃହ କାର୍ଯ୍ୟ କିଛି କାର୍ଯ୍ୟ କରିବାର ଥିଲା ଘର ନିର୍ମାଣ ପାଇଁ ବା କିଛି ଭୂ ସମ୍ପତ୍ତି କ୍ରୟ କରି କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ବା ବିଲ୍ଡର ଲାଇନ୍ ଅଛନ୍ତି କାର୍ଯ୍ୟକ୍ଷେତ୍ର ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି ଆପଣ ନିଶ୍ଚିତ କରନ୍ତୁ ସେଥିରେ ମଧ୍ୟ ସଫଳତା ଦେଖାଦେବ କିଛି ବେପାର ବାଣିଜ୍ୟ ନୂତନ ବେପାର ବାଣିଜ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି ସେଥିରେ ମଧ୍ୟ କରିପାରିବେ ଅନ୍ୟଥା କୌଣସି ପୁରାତନ ବେପାର ବାଣିଜ୍ୟକୁ ନେଇ ଚିନ୍ତା ଥିଲେ ନିଶ୍ଚିତ ରୂପରେ ତା'ର ସୁଧାର ଦେଖାଦେବ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ବିଲକୁଲ ଓଭର କନ୍ଫିଡେନ୍ସ ନ ରହିବା ବହୁତ ଆବଶ୍ୟକତା ଅଛି ପ୍ରେମ ସମ୍ବନ୍ଧିତ ଲଭ୍ ମ୍ୟାଟରରେ କିଛି ପରେଶାନୀ ଦେଖାଦେଇପାରେ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ ନୂତନ ନବଦାମ୍ପତ୍ୟ ଜୀବନରେ ସଫଳତା ଦେଖାଦେବ ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରକୁ ଆଗକୁ ବଢ଼ୁଛନ୍ତି ନିଶ୍ଚିତ ରୂପରେ ଲାଭବାନ ହେବେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ତାହେଲେ କିଛି ବି ଠିକ୍ ନାହିଁ ଯଦି ସ୍ୱାସ୍ଥ୍ୟରେ ଟିକେ ବି ମିସ୍ମିସ୍ ଦେଖାଦେଉଛି ତୁରନ୍ତ ଡକ୍ଟର ଇଲାଜ କରନ୍ତୁ ଅବହେଳା କରନ୍ତୁନି ଚାହେ ସେ ଶ୍ୱଶୁରାଳୟ ହେଉ ଚାହେ ବନ୍ଧୁବାନ୍ଧବ ମଧ୍ୟ ରହୁନା କାହିଁକି ପ୍ରେମ ଆଦର ଭକ୍ତି ଶ୍ରଦ୍ଧା ସହିତ ଦିନ କାଟିବା ବହୁତ ଆବଶ୍ୟକତା ଅଛି ନୋ ଆର୍ଗୁମେଣ୍ଟସ୍ ଏବଂ ଜିଦି ଆଉ ଇଗୋ ଆପଣଙ୍କୁ ହଇରାଣରେ ପକାଇପାରେ ଟିକେ ସାବଧାନ ରହିବେ ପ୍ରତ୍ୟେକ ଜିନିଷରେ ଆଡ଼ଜଷ୍ଟମେଣ୍ଟ କରିବା ଏବଂ ମ୍ୟାନେଜମେଣ୍ଟ ଠିକ୍ ରଖିଲେ ଅଧିକରୁ ଅଧିକ ଲାଭବାନ ହେବେ ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ପିତାଙ୍କ ସହିତ ବିଲକୁଲ କୌଣସି ପ୍ରପର୍ଟି ସମ୍ବନ୍ଧିତରେ ଆର୍ଗୁମେଣ୍ଟ କରିବେ ନାହିଁ ସେଥିରେ ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ ଅଭିଶପ୍ତ ଦେଖାଦେବ ଏତଦ୍ ବ୍ୟତୀତ କୌଣସି ନୂତନ ଜବ୍ ବା କୌଣସି ଜବ୍ କରିବା ପାଇଁ ଜଏନିଂ କରିବାକୁ ଚାହୁଁଛନ୍ତି ବା ନୂତନ ଜବ୍ ପାଇଁ ଟ୍ରାଏଲ୍ କରୁଛନ୍ତି କଲେ ଯଥେଷ୍ଟ ସଫଳତା ଦେଖାଦେବ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଥେଷ୍ଟ ଲାଭବାନ ହେବେ ଏତଦ୍ ବ୍ୟତୀତ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଦେଖାଦେବ ସଫଳତା ମଧ୍ୟ ଦେଖାଦେବ ସନ୍ଦେହ ତା ଭିତରେ ରହିବା ଉଚିତ ନୁହେଁ ତାହେଲେ ପ୍ରିୟ ଦର୍ଶକ ବନ୍ଧୁ ଯେଉଁ ବ୍ୟକ୍ତିମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ବିଦେଶ ଯାତ୍ରା ପାଇଁ ଆପଣ ବିଦେଶ ଯାତ୍ରା ବି ମଧ୍ୟ କରିପାରିବେ ଭ୍ରମଣ ଯୋଗ ଦେଖାଦେବ ଦେବ କାର୍ଯ୍ୟରତ ରହିବେ କିଛି ପ୍ରପର୍ଟି ଜମି ଜାୟଦାଦ କ୍ଷେତ୍ରକୁ ପ୍ଲାନିଂ କଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ ଏବଂ ନୂତନ ସନ୍ତାନ ପ୍ରାପ୍ତିର ଯୋଗା ଦେଖାଦେଉଛି ତାହେଲେ ପ୍ରିୟ ଦର୍ଶକ ବନ୍ଧୁ ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି କ'ଣ ପ୍ରତିକାର ଅଛି କଲେ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ଯେଉଁଗୁଡ଼ିକ ଖରାପ ଅଛି ତାଠାରୁ କେମିତି ସେଫ୍ଟି ପାଇପାରିବେ ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ପ୍ରାତଃ ସମୟରେ ସାରନ୍ତୁ ସାରିଲା ପରେ ଗାୟତ୍ରୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିସାରିଲା ପରେ କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଯେଉଁ 27 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ସୋମବାର ଶନିବାର ଦିନ ଶିବ ମନ୍ଦିରରେ ଟିକେ ଦର୍ଶନ କରନ୍ତୁ ଗୋମାତାଙ୍କୁ ଗୁରୁବାର ଦିନ ହଳଦିଆ ଖେଚେଡ଼ି ତିଆରି କରି ଗୋମାତାକୁ ସେବନ କରାନ୍ତୁ ସେଥିରେ ଆପଣଙ୍କର ମଙ୍ଗଳ ହେବ ସଫଳତା ମଧ୍ୟ ଦେଖାଦେବ ତାହେଲେ ପ୍ରିୟ ଦର୍ଶକ ବନ୍ଧୁ ଏତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ ଆଜି ତ ସମୟ ଯାଇଛି ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ ପୁଣି ଦେଖା ପାଗା ମଧ୍ୟରେ ଜୟ ଜଗନ୍ନାଥ
नमस्कार, हरिओम।